ବିମାନରେ ବସିବାର ଇଚ୍ଛା କାହାର ବା ନଥାଏ। ଛୋଟବେଳେ ଇଂରାଜୀରେ ଏ ଫର୍ ଏରୋପ୍ଲେନ୍ ପଢ଼ିବା ପରେ ଆକାଶରେ ବିମାନ ଉଡ଼ିବା ଦେଖି ସଭିଙ୍କ ମନରେ ଆସିଯାଏ ଏହି ଇଚ୍ଛା। କିନ୍ତୁ ସଭିଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କିଛି ଲୋକଙ୍କ ପାଇଁ ଏ ଇଚ୍ଛା ପାଲଟିଯାଏ ଗୋଟିଏ ଅଧୁରା ସ୍ୱପ୍ନ। ତେବେ ବିମାନ ପାଇଁ ଲୋକଙ୍କ ମନରେ ଥିବା ଏହି ଦୁର୍ବଳତାକୁ ନେଇ ରାଜଧାନୀର ପାହାଡ଼ ରାସ୍ତା କଡ଼ରେ ଖୋଲିଛି ଏକ ଭିନ୍ନ ରେଷ୍ଟୁରାଣ୍ଟ, ଯାହା ଲୋକଙ୍କୁ ବିମାନରେ ବସିବାର ନିଆରା ଅନୁଭୂତି ସହ ଯୋଗାଉଛି ଭଳି କି ଭଳି ସୁସ୍ୱାଦୁ ଖାଦ୍ୟ। ବିମାନ ଥିମ୍ରେ ନିର୍ମିତ ହୋଇଥିବା ଏହି କ୍ୱିନ୍ ଏୟାରୱେଜ୍ ରେଷ୍ଟୁରାଣ୍ଟରେ ଖାଦ୍ୟ ପରଷୁଛନ୍ତି ବିମାନ କ୍ରିୟୁ ମେମ୍ବରଙ୍କ ବେଶରେ ଥିବା ହୋଟେଲ କର୍ମୀ। ରାଜ୍ୟରେ ଏଭଳି ଏରୋପ୍ଲେନ୍ ରେଷ୍ଟୁରାଣ୍ଟ ପ୍ରଥମ ହୋଇଥିବା ବେଳେ ବର୍ତ୍ତମାନ ଏଠାକୁ ଛୁଟିଛି ଖାଦ୍ୟପ୍ରେମୀ ଓ ଲୋକଙ୍କ ସୁଅ। ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଅଛି, ପୁରା ଏରୋପ୍ଲେନ୍ ତ ବହୁତ ଭଲ ଲାଗୁଛି। ଖାଇବାର ସ୍ମେଲ୍ ବି ବଢ଼ିଆ ଆସୁଛି, ତ ଟେଷ୍ଟ କରିକି ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ କି କେମିତି ଲାଗୁଛି ଖାଇବା। ଡିଫରେଣ୍ଟ 7 ଡେଜ୍ରେ ଡିଫରେଣ୍ଟ ଖାଇବା ଅଛି, ସେଇଟା ଭଲ ଲାଗୁଛି। ଆଜି ତ ମଣ୍ଡେ ଅଛି ଓଡ଼ିଶା କୁଇଜିନ୍, ମୋ ଫ୍ରେଣ୍ଡସ୍ମାନଙ୍କୁ ବି ରେକମେଣ୍ଡ କରିବି କି ଏଇଠିକି ଆସିବା ପାଇଁ କି ତାର ସେମାନେ ଖାଇବା ସହିତ ସେମାନେ ବାହାରର ବି ଖାଇବା ବି ଟେଷ୍ଟ କରିପାରିବେ। ଫେସବୁକ୍ରେ ଦେଖିକି ଏଠି ଆସିଛି ଖାଇବା ପାଇଁ, ବହୁତ ଭଲ କରୁଛନ୍ତି ଆଉ ଆପଣମାନେ ସେ ଆସନ୍ତୁ ଖାଆନ୍ତୁ ଏନ୍ଜୟ କରନ୍ତୁ। ଫେସବୁକ୍ରେ ଦେଖିଲୁ ଗୋଟେ ଡିଫରେଣ୍ଟ କରିଛନ୍ତି ସେଥିପାଇଁ। ହୋଟେଲ ଭିତରର ସାଜସଜ୍ଜା ଲୋକଙ୍କ ମନ କିଣୁଥିବା ବେଳେ ଏୟାର କଣ୍ଡିସନ ପରିବେଶ ଓ ଅତ୍ୟାଧୁନିକ ସୁବିଧା ରାଜଧାନୀବାସୀଙ୍କୁ ବେଶ ଆକର୍ଷିତ କରିଛି। ଏଠାରେ ଏକକାଳୀନ 20 ଜଣ ଗ୍ରାହକ ଖାଇବାର ସୁବିଧା ରହିଥିବା ବେଳେ ସୁଲଭ ମୂଲ୍ୟରେ ମିଳୁଛି ବିଭିନ୍ନ ରାଜ୍ୟର ସ୍ୱାଦିଷ୍ଟ ଖାଦ୍ୟ। ଆମ ରାଜ୍ୟର ଆଞ୍ଚଳିକ ଖାଦ୍ୟ ସହ ରହିଛି ରାଜସ୍ଥାନୀ, ହାଇଦ୍ରାବାଦୀ, ପଞ୍ଜାବୀ ଓ ବେଙ୍ଗଲୀ ଖାଦ୍ୟ। ସପ୍ତାହର 7 ଦିନରେ 7ଟି ରାଜ୍ୟର ଆଞ୍ଚଳିକ ଖାଦ୍ୟ ପରଷୁଛି ଏହି ହୋଟେଲ। ଆଉ ସୀମିତ ଖର୍ଚ୍ଚରେ ଫ୍ଲାଇଟ୍ର ନିଆରା ଅନୁଭୂତି ସହ ମନଭରି ସୁଆଦିଆ ଖାଦ୍ୟ ଖାଇବାର ମଜା ନେଉଛନ୍ତି ଗ୍ରାହକ। ଏହି ଅଭିନବ ହୋଟେଲଟି ଭୁବନେଶ୍ୱର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମ୍ ପକ୍ଷରୁ ଖୋଲାଯାଇଥିବା ବେଳେ ମାତ୍ର ସପ୍ତାହେ ମଧ୍ୟରେ ହୋଟେଲର ଚାହିଦା ବଢ଼ିଥିବା କହିଛନ୍ତି ହୋଟେଲ ନିର୍ଦ୍ଦେଶକ। ଭେରି ନ୍ୟୁ ପ୍ରୋଜେକ୍ଟ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଆଉ ଓଡ଼ିଶାର ଫୁଡ୍ ଲଭର୍ମାନଙ୍କ ପାଇଁ ଏଇଟା ଆମେ ପ୍ରଥମେ ତିଆରି କରୁଛୁ। ଦ୍ୟାଟ୍ ଇଜ୍ ଆମ ଏଇଟା କଲେଜର ଟ୍ରେନିଂ ଭଳିଆ କାମ କରୁଛି, ପିଲାମାନେ ଆସୁଛନ୍ତି ଏଠି ଟ୍ରେନିଂ ବି କରୁଛନ୍ତି କି ଯେଉଁ ଡିଲିସିୟସ୍ ଖାଦ୍ୟ ଆପଣମାନେ ଏଠୁ ପାଇବେ ଦ୍ୟାଟ୍ ଟୁ ମିନ୍ ଭେରି ରିଜନେବୁଲ୍ ପ୍ରାଇସ୍। ଯେମିତିକି ଆପଣ ଆଜି ଧର ରାଜସ୍ଥାନୀ ଖାଦ୍ୟ ଖାଇଗଲେ, ନନ୍ଭେଜ୍ ହଉ ଭେଜ୍ ହଉ, ତା ଦେହରେ ପୁଣି ଆପଣ ନେକ୍ସଟ ଡେରେ ଆପଣ ପାଇବେ ପଞ୍ଜାବୀ କୁଜିନ୍, ପଞ୍ଜାବୀର ପୁରା ଟିଲ୍ ଡେଜର୍ଟ ପର୍ଯ୍ୟନ୍ତ। ଆପଣ ଘରେ ଗୋଟେ ଫ୍ୟାମିଲି ଭିତରେ ଆପଣ ଯେତେବେଳେ ଆପଣ ପିଲାକୁ ନେଇକି ଆସୁଛନ୍ତି, ଗୋଟେ ଛୋଟ ଛୁଆଟେ ସିଏ ଆଗ ପ୍ରଥମେ କ୍ରେଜ୍ ହେଇଯାଉଛି, ବାବା କେଡ଼େ ବଡ଼ ଏରୋପ୍ଲେନ୍ଟେ ଥୁଆ ହେଇଛି, ଏରୋପ୍ଲେନ୍ ଭିତରେ ମୁଁ ବସିବି, ମାନେ ଏଇଭଳି ପ୍ରକାର ସାଇକୋଲୋଜି ଜିନିଷଟା ବହୁତ ଖୁସି ଲାଗୁଛି। ମୁଁ ତ କେବେ ଫ୍ଲାଇଟ୍ରେ ବସିନି, ମୋତେ ମାନେ ଏଠି ଏମିତି ଗୋଟେ ଜାଗା ଯେ ମାନେ ସର୍ଭିସ୍ ଦେଲା ବେଳେ ଲାଗୁଛି କି ଫ୍ଲାଇଟ୍ରେ ସର୍ଭିସ୍ ଦେଉଛି। ଆଉ ଯେଉଁ ଗେଷ୍ଟମାନେ ଆସୁଛନ୍ତି ତାଙ୍କର ଯେଉଁ ଖାଇବା ଖାଇସାରିଲା ପରେ ଯେଉଁ ଇଏ ଅନୁଭବ କରୁଛନ୍ତି, ତ ସେ ଯାହା ବି କହୁଛନ୍ତି ଖୁସି ଲାଗୁଛି ଶୁଣି। ବିମାନ ଆକାର ଯୋଗୁଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଭିନ୍ନ ଅନୁଭୂତି ନେବାର ଆଶା ଥିବା ଯୁବପିଢ଼ିଙ୍କୁ ଆକର୍ଷିତ କରିଛି ଏହି ହୋଟେଲ। ନିଆରା ବିମାନ ହୋଟେଲ ବା ଏରୋପ୍ଲେନ୍ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା ଫଟୋ ଉଠାଇ ବେଶ ଖୁସି ରାଜଧାନୀ ବାସିନ୍ଦା। ହୋଟେଲରେ ଏରୋପ୍ଲେନ୍ର ମଜା, ଆଉ ପ୍ରତିଦିନ ନିଆରା ଖାଇବା ସହ ବିଭିନ୍ନ ରାଜ୍ୟର ଖାଦ୍ୟ ମିଳୁଛି, ଆଉ ଏଭଳି ସୁବିଧା ଆଣିଦେଇଛି କ୍ୱିନ୍ ଏୟାରୱେଜ୍, ଯେଉଁଠି ଖାଇବାର ମଜା ନେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟି ଭାରତ।